ଫ୍ରେଣ୍ଡସ୍, ଆମକୁ ପୋଲିସ ଆରେଷ୍ଟ କାହିଁକି କରିଥାନ୍ତି? ଆମେ କୌଣସି ଭୁଲ କାମ କଲେ, ମାନେ ଚୋରି, ହତ୍ୟା କିମ୍ବା ଅନ୍ୟ ଯେକୌଣସି କାରଣରେ ପୋଲିସ ଆମକୁ ଆରେଷ୍ଟ କରିଥାନ୍ତି। କିନ୍ତୁ ସ୍ତ୍ରୀର ବାର୍ଥଡେ ଭୁଲିଗଲେ ମଧ୍ୟ ପୋଲିସ ଆରେଷ୍ଟ କରିବା ନିୟମ କୋଉଠି ଶୁଣିଛ? ତମେ କେବେ ଅବଜର୍ଭ କଲା ପରି ହେଲେ ଆମ ଗୋଡ଼ ଆଙ୍ଗୁଠିର ନଖ ଅପେକ୍ଷା ହାତ ଆଙ୍ଗୁଠିର ନଖ ହିଁ ଶୀଘ୍ର ବଢ଼ିଥାଏ କାହିଁକି? ଆଣ୍ଡ ଏହି ସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲା ପରେ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ରେ ରଖନ୍ତୁ। ତାଦ୍ୱାରା ଆମେ ଅପଲୋଡ଼ କରିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଣ୍ଡ ଇନଫର୍ମେସନ୍ ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସେୟାର କରନ୍ତୁ। ସାମୋଆ ଦେଶରେ ଏମିତି ଏକ ଅଜୀବ ରୁଲ ଗୋଟେ ଅଛି। ସେ ଦେଶରେ ସ୍ୱାମୀମାନେ ତାଙ୍କ ସ୍ତ୍ରୀର ଜନ୍ମଦିନ ଭୁଲିଯାଇ ବାର୍ଥଡେ ୱିଶେସ୍ ନ ଜଣାଇଲେ ସେଇ ସ୍ତ୍ରୀ ଲୋକ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେଣ୍ଟ ଦେଇପାରିବ ଓ ପୋଲିସ ସେଇ ବ୍ୟକ୍ତିକୁ ଷ୍ଟେସନକୁ ନେଇ ଫାର୍ଷ୍ଟ ଟାଇମ ପାଇଁ ୱାର୍ଣ୍ଣିଂ ଦେଇଥାନ୍ତି। ଯଦି ସେଇ ଭୁଲ ପୁଣି ଥରେ ରିପିଟ ହେଲେ ସେଇ ବ୍ୟକ୍ତି ଜେଲ ଯିବାକୁ ବାଧ୍ୟ। ଆଣ୍ଡ ସେତିକି ନୁହେଁ, ଏହି ରୁଲକୁ ଫଲୋ ହେବା କମ୍ପଲସରି। ତା ପାଇଁ ବୋଲି ସେଟାର ଏକ ଟିମ୍ ମଧ୍ୟ ଅଛି। ତାଙ୍କେ ଏହି ରୁଲ ବିଷୟରେ ସେଠାରେ ଥିବା ମହିଳା ମାନଙ୍କୁ ଆୱାରନେସ୍ କ୍ରିଏଟ କରୁଥାନ୍ତି। ହେଲେ ଏଠାରେ ଥିବା ଆଶ୍ଚର୍ଯ୍ୟ କଥା ହେଲା, ଯଦି ସ୍ତ୍ରୀ ସ୍ୱାମୀର ଜନ୍ମଦିନ ଭୁଲିଗଲେ ତାଙ୍କକୁ କିଛି ବି ଦଣ୍ଡ ନଥାଏ। ତମେ କେବେ ଅବଜର୍ଭ କଲା ପରି ହେଲେ ଆମ ଗୋଡ଼ ଆଙ୍ଗୁଠିର ନଖ ଅପେକ୍ଷା ହାତ ଆଙ୍ଗୁଠିର ନଖ ହିଁ ଶୀଘ୍ର ବଢ଼ିଥାଏ କାହିଁକି? ଏମିତି ହେବାର ପଛରେ ଦୁଇଟି କାରଣ ଅଛି। ଫାର୍ଷ୍ଟ ୱାନ୍, ଆମେ ଗୋଡ଼ ଅପେକ୍ଷା ହାତ ଆଙ୍ଗୁଠିର ନଖ ଉପରେ ଅଧିକ ଧ୍ୟାନ ରଖିଥାଉ ଓ ଆମ ହାତ ଆଙ୍ଗୁଠିର ନଖକୁ ବାରମ୍ବାର କାଟ କରିବା ଦ୍ୱାରା ମଧ୍ୟ ଏହାର କାରଣ ହୋଇପାରେ। ସେକେଣ୍ଡ ୱାନ୍ ହେଲା, ହ୍ୟାଣ୍ଡ ମୁଭମେଣ୍ଟ ଅଧିକ କରିବା ଦ୍ୱାରା ଆମେ ଗୋଡ଼ ଅପେକ୍ଷା ଆମ ହାତକୁ ଅଧିକ ବ୍ୟବହାର କରୁ। ତା ଦ୍ୱାରା ବ୍ଲଡ ସାର୍କୁଲେସନ ବହୁତ ବେଗରେ ହେବା ଯୋଗୁଁ ନଖ ଶୀଘ୍ର ବଢ଼ିଥାଏ। ଏହି କାରଣରେ ଆମ ଲେଗ ଫିଙ୍ଗର୍ସ ନେଲ୍ସ ଠାରୁ ଆମ ହ୍ୟାଣ୍ଡ ଫିଙ୍ଗର ନେଲ୍ସ ଶୀଘ୍ର ଗ୍ରୋ ହୋଇଥାଏ। ହେଲେ ଆମେ ଜାଣିଛେ, ଆମେ ବଞ୍ଚିବାକୁ ହେଲେ ଫୁଡ ଅପେକ୍ଷା ଅକ୍ସିଜେନର ଆବଶ୍ୟକ ହିଁ ଅଧିକ ଓ ଆମେ ଏଇଟା ମଧ୍ୟ ଜାଣିଛେ, ଅକ୍ସିଜେନ ଆମକୁ ଗଛରୁ ମିଳିଥାଏ ବୋଲି। ହେଲେ ସମସ୍ତେ ଭାବୁଥାନ୍ତି ଯେ ସମସ୍ତ ଜୀବଜନ୍ତୁ ମାନଙ୍କୁ ଦରକାର ପଡିବା ଅକ୍ସିଜେନ ଗଛ ମାନଙ୍କରୁ ହିଁ ମିଳିଥାଏ ବୋଲି। କିନ୍ତୁ ଅଧିକାଂଶ ଅକ୍ସିଜେନ ଆମକୁ ସମୁଦ୍ରରୁ ମିଳିଥାଏ। ଆପଣ ମାନଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ହିଁ ସତ। ଏହା କିପରି? ମାନେ ସମୁଦ୍ର ତଳ ଭାଗରେ ଥିବା ଛୋଟ ଛୋଟ ଗଛ, ମାନେ ଡ୍ରିଫ୍ଟିଂ ପ୍ଲାଣ୍ଟସ ଓ ଫଟୋସିନ୍ଥେସିସ୍ କରିବା କିଛି ବ୍ୟାକ୍ଟେରିଆରୁ ଆମକୁ ଦରକାର ପଡିବା ଅକ୍ସିଜେନ ମିଳିଥାଏ। ଆଣ୍ଡ୍ରଏଡ ଫୋନ ୟୁଜ କରିବା ଲୋକମାନେ ଏଇଟା ତ ନିଶ୍ଚୟ ଜାଣିଥିବେ, ଆଣ୍ଡ୍ରଏଡରେ pin, password, fingerprint, face lock ଓ ପ୍ୟାଟର୍ନ ଲକ୍ ଏଭଳି ସିକ୍ୟୁରିଟି ଫିଚର୍ସ ତାଙ୍କ ଫୋନରେ ସେଟ୍ କରିବା ଅପସନ ଥାଏ। ହେଲେ ଏଇ ବିଷୟ ତ ସମସ୍ତେ ଜାଣିଥିବେ। ହେଲେ ଆଇଫୋନରେ ସେମିତି ନଥାଏ। ଆଇଫୋନରେ ଅନଲି ଫିଙ୍ଗରପ୍ରିଣ୍ଟ ଆଣ୍ଡ ପାସୱାର୍ଡ ହିଁ ରଖିହେବ। ଆଇଫୋନରେ ପ୍ୟାଟର୍ନ ଲକ୍ ସିଷ୍ଟମ ନଥାଏ, କାହିଁକି ନା ଆଇଫୋନରେ ପ୍ୟାଟର୍ନ ଲକ୍ ରଖିବା ପାଇଁ କୌଣସି ବି ଅପସନ ନଥାଏ। ଏମିତିରେ ବି ହାଇ ସିକ୍ୟୁରିଟି ଥିବା ଫୋନ ହେଲା ଆଇଫୋନ। ସୋ ପ୍ୟାଟର୍ନ ଲକ୍ ସିଷ୍ଟମ ସେତେ ଷ୍ଟ୍ରଙ୍ଗ ସିକ୍ୟୁରିଟି ପ୍ରୋଭାଇଡ କରିପାରିବ ନାହିଁ ବୋଲି ଆପଲ କମ୍ପାନୀ ଫୋନ୍ସରେ ପ୍ୟାଟର୍ନ ଲକ୍ ସିଷ୍ଟମକୁ ବ୍ୟବହାର କରିନଥାଏ। ହେଲେ ଆପଣ କୋଉ ଫୋନ ୟୁଜ କରୁଛ, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମ ପୃଥିବୀକୁ ସୂର୍ଯ୍ୟ ଚାରିଆଡେ ବୁଲି ଗୋଟେ ସାର୍କିଟ କମ୍ପ୍ଲିଟ କରିବା ପାଇଁ 365 ଦିନ ସମୟ ଲାଗିଥାଏ। ସେମିତି ଆମ ସୌରମଣ୍ଡଳ, ମାନେ ପୁରା ସୌରମଣ୍ଡଳଟା ମିଶି ଆମ ମିଲ୍କି we ଗ୍ୟାଲାକ୍ସିର ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରିବା ପାଇଁ 230 ମିଲିୟନ ବର୍ଷ ସମୟ ଲାଗିଥାଏ। 230 millions ମାନେ ପାଖାପାଖି 23 କୋଟି ବର୍ଷ। ମାନେ ଏଥିରୁ ଆପଣ ଜାଣିପାରୁଥିବେ ଯେ ଆମ ଗ୍ୟାଲାକ୍ସି କେତେ ବଡ଼ ହୋଇଥିବ। ଫ୍ରେଣ୍ଡସ୍, ଆପଣ ଯେକୌଣସି ବିଷୟରେ କିମ୍ବା କୌଣସି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛ, ସେଇ ବିଷୟଟା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ ଆଣ୍ଡ ଆମେ ଆପଣଙ୍କ ଡାଉଟଟା ଆଗାମୀ ଭିଡ଼ିଓରେ, ଭିଡ଼ିଓସ୍ ମାଧ୍ୟମରେ ଆପଣଙ୍କ ପ୍ରଶ୍ନର ଉତ୍ତର ଓ ଯେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛ, ଆମେ ଆପଣଙ୍କୁ ଭିଡ଼ିଓସ୍ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବୁ। So please comment any type of question.